ପଞ୍ଚାୟତ ନିର୍ବାଚନରେ ବିଜୟ ପରେ ସରପଞ୍ଚମାନଙ୍କର ବିଜୟ ଉତ୍ସବ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେବା ଦିନରୁ ନିଜ କାମ ଆରମ୍ଭ କରିଦେଇଛନ୍ତି। କେମିତି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ନେଇ ଲାଗିପଡ଼ିଛନ୍ତି ସରପଞ୍ଚ ଅର୍ପିତା ପଣ୍ଡା। 3 ଦିନ ତଳେ ଏମ୍ଜି ଏନ୍ଆର୍ଇଜିଏସ୍ ଯୋଜନାରେ କେନ୍ଦୁମାଲ ଗାଁରେ ଏକ ନୂତନ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଆଜି ପଞ୍ଚାୟତର ଡଙ୍ଗରମୁଣ୍ଡା, ଗିଧମାଲ, ଯୁବାଖୋଲ, ପରମାନନ୍ଦପୁର ଗ୍ରାମକୁ ଯାଇ ସରପଞ୍ଚ ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରୀଷ୍ମ ପାଖେଇ ଆସୁଥିବାରୁ ପାଣି ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରି ଏହାର ପ୍ରତିକାର କରିବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପିଏଜି କୋର୍ଡିନେଟର ଧୀରେନ୍ଦ୍ର କୁମାର ପ୍ରଧାନ ଓ ଅଭିମନ୍ୟୁ ବରିହା ଉପସ୍ଥିତ ଥିଲେ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।